ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଶା ନିଶ୍ଚିନ୍ତ ଭଲରେ ଥିବେ। ଇଏ ଦେଖନ୍ତୁ ହାଇଟେକ୍ ମେଡ଼ିକାଲର ଦୃଶ୍ୟ। ମୁଁ ଏବେ ଗୋଟେ ଛୋଟ କାମରେ ହାଇଟେକ୍ ମେଡ଼ିକାଲ ଆସିଥିଲି। ଏଇଠି ଲ୍ୟାବ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ଲ୍ୟାବ୍ର ମେସିନ୍ କିଛି ରିପେୟାରିଂ କରିବାକୁ ମୁଁ ଟେକ୍ନିସିଆନ୍ ନେଇକି ଆସିଛି। ଏଇ ଆପଣ ଦେଖିପାରୁଥିବେ, ଇଏ ହେଉଛି ହାଇଟେକ୍ ମେଡ଼ିକାଲର ପାଥୋଲୋଜି ଲ୍ୟାବ୍। ଏହି ଲ୍ୟାବ୍ରେ କିଛି ନ୍ୟୁ ମେସିନ୍ ଇନଷ୍ଟଲିଂ ହେବାର ଅଛି ଆଉ ସେଇ ମେସିନ୍ ଇନଷ୍ଟଲିଂ କରିବା ପାଇଁ ମୁଁ ମୋର ଟେକ୍ନିସିଆନ୍ ଭାଇଙ୍କୁ ଧରିକି ଆସିଛି ଆଉ ଏଇଠାରେ ଇନଷ୍ଟଲ୍ କରିବି। ଏଇଠି ଆପଣ ଦେଖିପାରୁଥିବେ, ଡକ୍ଟରମାନେ ତାଙ୍କ କାର୍ଯ୍ୟ ବହୁ ଭଲସେ କରୁଛନ୍ତି ଏବଂ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ବି ଦେଉଛନ୍ତି। ଏ ପାଥୋଲୋଜି ଲ୍ୟାବ୍ରେ କିପରି ଟେଷ୍ଟିଂ କରାଯାଉଛି ଆଉ କିପରି ସବୁ କାମ ସୁରୁଖୁରୁରେ ହେବ, ସେ ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଆଯାଉଛି। ଆମେ ବି ଆମ କାର୍ଯ୍ୟରେ ବ୍ୟସ୍ତ। ଆମ କାର୍ଯ୍ୟ ଚାଲିଛି। ଆମ ଟେକ୍ନିସିଆନ୍ ଭାଇନା ତ ଓଭାନକୁ ଖୋଲିକି ଇନଷ୍ଟଲ୍ କରିବାରେ ବ୍ୟସ୍ତ। ଆଉ ଏ ମେସିନ୍ଟି ଇନଷ୍ଟଲ୍ ହେଲେ ଆହୁରି ବି କିଛି ମେସିନ୍ ଅଛି, ତାକୁ ବି ଆମେ ଇନଷ୍ଟଲ୍ କରିବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଲ୍ୟାବ୍ରେ ଆମେ କିପରି ମେସିନ୍ ଇନଷ୍ଟଲିଂ କରୁଛୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଦେଖାଉଛୁ। ଇଏ ଦେଖନ୍ତୁ, ଇଏ ଏକ new model machine, digital tissue fold Titan bath। ଏ ମେସିନ୍ ଦ୍ୱାରା ପାଣି ଗରମ କରାଯାଏ ଏବଂ ପାଣିର ଗୋଟେ ନର୍ମାଲ୍ ଟେମ୍ପରେଚର୍ କଣ୍ଟିନ୍ୟୁ ରଖାଯାଏ। ଆଉ ଇଏ ଦେଖନ୍ତୁ, ଇଏ ଆଗରେ ଓଭାନ୍। ଇଏ ଓଭାନ୍ର ମେସିନ୍ ଆମେ ତ ଇଏ ସେଟ୍ ହେଇଗଲା। ତାର ଟେମ୍ପରେଚର୍ ଆମର କେତେ ନର୍ମାଲି 50 ରହିବା କଥା, 50 ସେଟ୍ ହେଇଗଲା। ଏଇଠି ଆମେ 100 ଡିଗ୍ରୀରେ ଏଇ ସୋଲ୍ଡର ମେସିନ୍କୁ ବି ସେଟ୍ କରିଦେଲୁ। ଏଇ ତିନୋଟି ମେସିନ୍ ଆମର ସେଟ୍ ହେଇଗଲା। ଏହି ଲ୍ୟାବ୍ରେ ବହୁତ ଉନ୍ନତ ମାନର ମେସିନ୍ ଇନଷ୍ଟଲ୍ କରାଯାଇଛି, କାହିଁକିନା ଏଇ ମେସିନ୍ର ସପ୍ଲାୟର୍ ମୁଁ ନିଜେ ଆଉ ମୁଁ ଏଇ ହାଇଟେକ୍ ମେଡ଼ିକାଲକୁ ବହୁ ମେସିନ୍ ସପ୍ଲାଏ କରୁଛି, ଯେଉଁଟାକି ବହୁତ ଉନ୍ନତ ମାନର ଆଉ ରୋଗୀଙ୍କର ଯେପରିକି ସମ୍ପୂର୍ଣ୍ଣ ଭଲ ଭାବରେ, ସୁସ୍ଥ ଭାବରେ ଟେଷ୍ଟିଂ ହେଇପାରିବ। ଏବେ ତ ସମୟ ହୋଇଯାଇଛି, ଆମର କାମ ବି ଏଠି ସରିଯାଇଛି। ଆପଣଙ୍କୁ ଏଇ ଭିଡ଼ିଓ କିପରି ଲାଗିଲା ଏବଂ ହାଇଟେକ୍ ମେଡ଼ିକାଲର ଲ୍ୟାବ୍ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଏବଂ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଧନ୍ୟବାଦ। ଜୟ ହିନ୍ଦ।